ତୁମ ଦେହରେ ଯଦି କପଡ଼ା ନଥିବ, ଲୋକେ କହିବେ ଉର୍ଫି ଜାଭେଦ। ହ୍ୟାଲୋ, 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 ଭାଇ ଓ ଭଉଣୀ, କ'ଣ ଚାଲିଛି? ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଧନ୍ୟବାଦ ଦେଉଛି ସେଇ ଝିଅମାନଙ୍କୁ, ସେ ଭଉଣୀମାନଙ୍କୁ, ଯେଉଁମାନେ କି ଏଇଭଳି ସିଧା ସାଧା ସିମ୍ପଲ୍ ଡ୍ରେସ୍ ପିନ୍ଧୁଛନ୍ତି। ତମମାନଙ୍କ ପାଇଁ ଦୁନିଆଟା ଏପର୍ଯ୍ୟନ୍ତ ତିଷ୍ଠିଛି। ନହେଲେ ୟା ଭଳିଆ କେତେଟା ଯଦି ବାହାରିବେ, ଓହୋ, ଛାଡ଼ ଛାଡ଼। ଦୁନିଆରେ ବହୁତ ପିଲା ଅଛନ୍ତି, ଯେଉଁମାନେ କି ଫ୍ୟାସନ୍ ଡିଜାଇନ୍ କୋର୍ସ କରୁଛନ୍ତି, ଆଉ କିଛି ବି ଫ୍ୟାସନ୍ ଡିଜାଇନର୍ ହେଇସାରିଲେଣି। ହେଲେ ସେମାନେ ଜାଣିନାହାନ୍ତି ଯେ ଫ୍ୟାସନ୍ ଡିଜାଇନିଂ କୋର୍ସକୁ ବି ଉର୍ଫି ଜାଭେଦ, ସରି, ଉର୍ଫି ଜାଭେଦ ପୁରା ଡିଜାଇନରେ ଗାଣ୍ଡି ମାରି ଚାଲିଛି। ଏମିତି ନର୍ମାଲ ଗାଣ୍ଡି ମାରି ଦେଇଥିଲେ ଆମେ କିଛି କହିନଥାନ୍ତୁ। ହେଲେ ଆମ ଦିଦି ପୁରା ଡିଜାଇନରେ ଗାଣ୍ଡି ମାରି ଚାଲିଛି, ତେଣୁ କହିବାନି କେମିତି? ତ ଦିଦିକୁ ଗୋଟେ ଡେଡିକେଟ୍ କରିବା ଗୋଟେ ଛୋଟ ର୍ୟାପ୍। ତମ ମୁଣ୍ଡରେ ଯଦି ବୁଦ୍ଧି ନଥିବ, ଲୋକେ କହିବେ ତମକୁ ଗଧ। ତମ ମୁଣ୍ଡରେ ଯଦି ବୁଦ୍ଧି ନଥିବ, ଲୋକେ କହିବେ ତମକୁ ଗଧ। ତମ ଦେହରେ ଯଦି କପଡ଼ା ନଥିବ, ଲୋକେ କହିବେ ଉର୍ଫି ଜାଭେଦ। ହେଇ ହେଇ, ଆସିଗଲା ଉର୍ଫି ଜାଭେଦ। ହେଇ ହେଇ, ଆସିଗଲା ଉର୍ଫି ଜାଭେଦ। ସବୁ ଦେଖେଇଦେଲା, ବାକି ଅଛି ଖାଲି ନୁନି ଆଉ ଦୁଧ। ଦେଖ, ତମେ ଜନ୍ମଦିନ ପାଇଁ ଯଦି ବାର୍ଥଡେ କେକ୍ ଆଣୁଛ ଆଣ, ହେଲେ ମୁଣ୍ଡରେ ପିନ୍ଧିବା ପାଇଁ ବାର୍ଥଡେ କ୍ୟାପ୍ ଆଣନି। ସେଇ କ୍ୟାପ୍ ତମକୁ ଏଇ ଦିଦି ହିଁ ଦେବେ। ଶଳା, ବ୍ଲାଉଜ ପିନ୍ଧିବା ଜାଗାରେ ଟୋପି ପିନ୍ଧୁଛି। ତାହେଲେ ଚଡ଼ି ପିନ୍ଧିବା ଜାଗାରେ କ'ଣ ଚଷମା ପିନ୍ଧିବୁ? ଆରେ ଆରେ, ଇଏ ତ ଚଡ଼ି ପିନ୍ଧିବା ଜାଗାରେ ଘଡ଼ି ପିନ୍ଧିକି ବୁଲୁଛି। ମାନେ ଯୁଆଡ଼େ ଦେଖିଲେ ଘଣ୍ଟା। ଆମର ଯଦି କେଉଁଠୁ ତାର ଛିଡ଼ିଗଲା, ଆମେ ବ୍ଲାକ୍ ଟେପ୍ କି ରେଡ୍ ଟେପ୍ରେ ତାକୁ ଜଏଣ୍ଟ କରୁଛୁ। ହେଲେ ଦିଦି ତାଙ୍କ ନୁନି ଆଉ ଦୁଦୁକୁ ଟେପ୍ ମାରିକି ଲୁଚଉଛନ୍ତି। ବେକାରରେ ଚଡ଼ି ବ୍ଲାଉଜ କିଣିକି ପଇସା କ'ଣ ପାଇଁ ସାରିବୁ? 5-10 ଟଙ୍କାରେ ଗୋଟେ ଟେପ୍ ଆଣିକି ବର୍ଷ ଯାକ ପିନ୍ଧୁଥା। ପଇସା ବଞ୍ଚାଅ ଭାଇମାନେ, ପଇସା ବଞ୍ଚାଅ। ବର୍ଷ ବର୍ଷ ଧରିକି ବନା ହେଇଛି ଯେ ପ୍ୟାଣ୍ଟ ତଳେ ପିନ୍ଧାଯାଏ ଆଉ ସାର୍ଟ ଉପରେ। ହେଲେ ନାହିଁ, ଦିଦିକୁ ମାନିବାର ନାହିଁ। ଇଏ ପ୍ୟାଣ୍ଟକୁ ହିଁ ଉପରେ ପିନ୍ଧୁଛି, ତଳଟା ଖୋଲାମେଲା ପଡ଼ିଥାଉ। ଆମେମାନେ କହୁଛେ ଆମର ନୂଆ ଡ୍ରେସ୍ କିଣିବା ପାଇଁ ପଇସା ନାହିଁ, ଏଟା ନାହିଁ, ସେଟା ନାହିଁ, ଆମେ ଗରିବ ଲୋକ। ହେଲେ ଦିଦିଙ୍କ ଆଇଡ଼ିଆକୁ ଦେଖ, ବସ୍ତାରେ ଡ୍ରେସ୍। ମାନେ ଯେଉଁ ବସ୍ତାକୁ ଆମେ ଘରର ପାଦ ପୋଛା ପାଇଁ ୟୁଜ୍ କରୁଛେ, ସେଥିରେ ବି ଡ୍ରେସ୍ ହେଇପାରୁଛି। ଏ ବାଳରେ କି ଚିନ୍ତାଧାରା ମାଗିଆ! ଏଇଭଳି ଚିନ୍ତାଧାରା ମୋ ଗାଣ୍ଟିରେ କ'ଣ ପାଇଁ ଆସିଲାନି? ସରି, ମୋ ମୁଣ୍ଡରେ କ'ଣ ପାଇଁ ଆସିଲାନି? ସେତିକି ନୁହଁ, ସାଇକେଲ ଚେନ୍କୁ ବି ଇଏ ଡ୍ରେସ୍ ବନେଇବାର ଷ୍ଟାଇଲ୍ କେହି ବି ଜାଣିନଥିବେ। ବେ, ମଶା ଧୂପ କୁଆଡ଼େ ଗଲା? ସେତେବେଳୁ ଖୋଜୁଛି, ମଶା ଧୂପ କୁଆଡ଼େ ଗଲା? ଆବେ, ଘରେ ଏତେ ମଶା ପଶିଲେଣି ଆଉ ତୁ ମଶା ଧୂପକୁ ବ୍ରା ବନେଇକି ପିନ୍ଧିଛୁ? ଏ ଦିଦି, ଜଲ୍ଦି ଦେ, ଜଲ୍ଦି ଦେ ରେ। ମାନେ ଏଇଭଳି ବ୍ରା ପିନ୍ଧିଲେ ମଶା ବି କାମୁଡ଼ିବେନି। ତମ ଘରେ ଅଛି ଯଦି ପ୍ଲାଷ୍ଟିକ ଫୁଲ, ଏଗୁଡ଼ାକୁ କାଟି ଦୁଦୁରେ ଲଗେଇ ବୁଲ। ତ ଭିଡ଼ିଓ ଲାଷ୍ଟରେ ଏତିକି କହିବି, ଭିଡ଼ିଓଟା ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଥିଲା। ତାଙ୍କ ପାଇଁ ନୋ ହେଟ୍। ଲୋକଙ୍କର ଗୀତ ଗାଇବା ଟ୍ୟାଲେଣ୍ଟ ଥାଏ, ଡ୍ୟାନ୍ସ ଟ୍ୟାଲେଣ୍ଟ ଥାଏ, ବହୁତ ଟ୍ୟାଲେଣ୍ଟ ଥାଏ। ହେଲେ ୟାଙ୍କର ଟ୍ୟାଲେଣ୍ଟ ହେଲା ଏଇଭଳି କିଛି ଡ୍ରେସିଂ ସେନ୍ସ। ମାନେ ଏଇଭଳି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରିବା, ତାଙ୍କର ଏଇଟା ହିଁ ଟ୍ୟାଲେଣ୍ଟ। ତ ଆମେ ତାଙ୍କୁ ଆଉ କ'ଣ କହିପାରିବା? ତାଙ୍କ ଲାଇଫ୍, ତାଙ୍କ ବଡି, ତାଙ୍କ ଇଚ୍ଛା। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ।